ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ହେୟାର୍ ରେମିଡ଼ି ସେୟାର କରିବି, ମାନେ ଯେଉଁଟା ଘରେ କେମିତି କ'ଣ ପ୍ରିପେୟାର କରିକି ମୁଁ ବନଉଛି। ମୋର ଚୁଟି ବହୁତ ଉପୁଡ଼ୁଛି, ଆପଣମାନେ ଜାଣିଥିବେ। ମୁଁ ଲଣ୍ଡା ହେବି ବୋଲି ବି ଭାବିଥିଲି। ଆ ପୂର୍ବରୁ କ'ଣ ଆମଲା ଲଗାଉଥିଲି, ଆପଣମାନଙ୍କୁ କହିଥିଲି। ଆଉ ଗୋଟେ ନୂଆ ରେମିଡ଼ି ୟୁଜ୍ କରିବି ବୋଲି ଭାବିଛି। ବହୁତ ୟୁଟ୍ୟୁବରେ ବହୁତ ଜଣ ସେଇଟା ବି ଆପ୍ଲାଏ କରିସାରିଲେଣି ଆଉ କାମ ଦେଉଛି ବୋଲି କହୁଛନ୍ତି। ଯେଉଁଟା ଆପଣଙ୍କର ହେୟାର୍ ଫଲ୍ ହେଉଛି ତ ହେଉଛି, କିନ୍ତୁ ହେୟାର୍ ରିଗ୍ରୋଥ୍ ହେଉନି। ଏପଟରୁ ଚୁଟି ପୁରା ଝଡ଼ି ଯାଉଛି, କିନ୍ତୁ ଚୁଟି ଉଠୁନି। ସେଠି କ'ଣ ହେବ? ବାଧ୍ୟ ହେଇକି ଆପଣ ଲାଷ୍ଟକୁ ଲଣ୍ଡା ହେଇପଡ଼ିବେ, ଯେଉଁଟା ମୁଁ ଭାବିଥିଲି। ତ ବର୍ତ୍ତମାନ ମୁଁ ଭାବିଛି କ'ଣ କରିବି ନା ହେୟାର୍ ରିଗ୍ରୋଥ୍ କେମିତି ହେବ। ମୁଁ ଯେଉଁଟା ଆପ୍ଲାଏ କରିଥିଲି ଆମଲା, ହେୟାର୍ ଫଲ୍ କେମିତି କଣ୍ଟ୍ରୋଲ୍ ହେବ। ଆଜି ଯେଉଁଟା ମୁଁ ଆପ୍ଲାଏ କରିବି, ହେୟାର୍ କେମିତି ରିଗ୍ରୋଥ୍ ହେବ। ଯଦି ଆମ ଏପଟୁ ଚୁଟି ଉଠୁଥିବ, ଯଦି ଚୁଟି ଉପୁଡ଼ୁଥିବ, ଚୁଟି ନ ଉଠୁଥିବ, ତ କିଛି ଲାଭ ନାହିଁ, ବୁଝିଲେ? ଚୁଟି ନ ଉପୁଡ଼ିବା ସହିତ ଚୁଟି ଯେଉଁ ଜାଗାରେ ଉପୁଡ଼ିଥିଲା, ସେ ଜାଗାରେ ରିଗ୍ରୋଥ୍ ହେବା ଦରକାର, ନହେଲେ ଚନ୍ଦାପଣ ବେଶୀ ଆସିଯିବ, ବୁଝିଲେ? ତ ମୁଁ ଭାବିଛି କ'ଣ ୟୁଜ୍ କରିବି, ତାକୁ ସେୟାର କରିଦେଉଛି। ଆପ୍ଲାଏ କଲା ପରେ କ'ଣ କାମ ଦେଲା କି ନାହିଁ, ଡିଟେଲ୍ସ ଆଉ ସତ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, because ସବୁ କଥା ମୁଁ ଆପଣମାନଙ୍କୁ ସେୟାର କରେ, କ'ଣ ହେଲା କ'ଣ ନାହିଁ। ତ ଆପ୍ଲାଏ କଲା ପରେ ମୁଁ କହିବି। ଫିର୍ ବି ଚାଲନ୍ତୁ କହିଦେଉଛି। ପିଆଜ ଆଉ ନଡ଼ିଆ ତେଲ। ବର୍ତ୍ତମାନ ମୁଁ ଚୁଟି ହେୟାର୍ ରିଗ୍ରୋଥ୍ ପାଇଁ, ଆଉ ହେୟାର୍ ଫଲ୍କୁ ବି କଣ୍ଟ୍ରୋଲ୍ କରାଇବ ଅନିଅନ୍, ତା ସହିତ ହେୟାର୍ର ରିଗ୍ରୋଥ୍ କରାଇବ କି କ'ଣ ନାହିଁ ଦେଖିବା। ଆଉ ଏ ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆପଣମାନେ ଯଦି ସ୍କିପ୍ କରିଦେବେ, ଗୋଟେ ପ୍ରୋସେସ୍ ଯଦି ସ୍କିପ୍ କରିଦେବେ, ଯଦି ଚୁଟି ଉପୁଡ଼ିଲା, ତାହେଲେ ମୋତେ ଦୋଷ ଦେବେ ନାହିଁ, ବୁଝିଲେ? ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ହେୟାର୍ ମାନେ କ'ଣ ହେୟାର୍ ଫଲ୍ ମାନେ ନ ହେଉ, ତା ସହିତ ହେୟାର୍ ରିଗ୍ରୋଥ୍ ହେଉ, ତାହେଲେ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପିଆଜରେ ଚୋପା ଛଡ଼େଇ ଦେଇକି ମୁଁ ଭଲ ଭାବରେ ସେଟା ଧୋଇଦେବି। ବର୍ତ୍ତମାନ ଧୋଇକି ତାକୁ ପିସ୍ ପିସ୍ କରିକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ମୁଁ ପେଷ୍ଟକୁ ଗୋଟେ ଛଣାରେ ବାହାର କରିକି, ସେଥିରୁ ରସ ସବୁ ବାହାର କରିକି, ସେଥିରେ ନଡ଼ିଆ ତେଲକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବି। ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ଆପଣମାନେ ଦେଖିଲେ କେମିତି ମୁଁ ୟାର ଜୁସ୍ ବାହାର କଲି ଆଉ ସେଥିରେ ମିଶାଇଲି କ'ଣ ଅଏଲ୍, ନଡ଼ିଆ ତେଲ। ତ ଭଲ ଭାବରେ ମିକ୍ସ କରିଦେଲି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏକୁ ବର୍ତ୍ତମାନ ମୁଁ କ'ଣ କରିବି? ଆପ୍ଲାଏ କରିବି ସ୍କାଲ୍ପରେ, ହେଲା? ଏଥିରେ ଯଦି ଆପଣ ଆପ୍ଲାଏ କରିବେ, କିଛି ଲାଭ ନାହିଁ। ଓନ୍ଲି ସ୍କାଲ୍ପରେ ଆପଣମାନେ ଆପ୍ଲାଏ କରିବେ। ଯେତେ ଭିତରକୁ ଯିବ ସେତେ ଭଲ। ଏକୁ ଆପ୍ଲାଏ କରିବେ ସ୍କାଲ୍ପରେ। ଏମିତି ଜବରଦସ୍ତି ଏମିତି କରିବେନି, ଚୁଟି ଯାହା ଥିବ ଆହୁରି ଝଡ଼ିଯିବ। ଆରାମସେ ପ୍ୟାର ସେ ଆଉଁସିଲା ଭଳିଆ ଧୀରେ ଧୀରେ ଏମିତି ଏମିତି ମସାଜ କରିବେ। ଆଉ ବାକି ତ ବର୍ତ୍ତମାନ ମୋର ହେଇଗଲା। ବର୍ତ୍ତମାନ ଏକୁ ଘଣ୍ଟେରୁ 2 ଘଣ୍ଟା ମୁଁ ରଖିବି, ବେଶୀ ସମୟ ରଖିବିନି। ତାପରେ ୱାଶ୍ କରିବି। ଚାଲନ୍ତୁ, ୱାଶ୍ କରିସାରିଲା ପରେ 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଲା କ'ଣ ନାହିଁ, ଡିଟେଲ୍ସ କହିବି। ଓହୋ, ଆପଣମାନେ ଦେଖୁଥିବେ ଲଗେଇ ଦେଇକି। ତାପରେ ମୁଁ ତ ଦେଖିଥିଲି ୟୁଟ୍ୟୁବରେ ସେମାନେ କିଣାକିଣି କରିକି ମାନେ ଲଗାଉଛନ୍ତି, ବଟ୍ ମୋତେ ମିଳିଲା ଜରି। ଆଉ ଘରେ ତ ଆଭେଲେବୁଲ୍ ଆପଣମାନଙ୍କର ଜରି ଥିବ। ଏମିତି ଜରି ଲଗେଇକି ପାଇଲାନି। ଲାଷ୍ଟକୁ ମୁଁ ଦେଖନ୍ତୁ ଟିକଟକ୍ କ୍ଲିପ୍ ଲଗେଇ ଦେଇଛି, ଏଇ ଗୋଟେ। ତ ବର୍ତ୍ତମାନ 2 ଘଣ୍ଟା ପରେ ଦେଖିବା କେତେ, 2 ଘଣ୍ଟା କି ଦେଢ଼ ଘଣ୍ଟା, ମୁଁ ଆପଣମାନଙ୍କୁ କହିବି। ଆଉ ଗୋଟେ କଥା ଭୁଲି ଯାଇଥିଲି କହିବାକୁ। ପିଆଜ ରସଟା ଚୁଟିରେ ଲଗାଇଲା ପରେ ଆପଣମାନଙ୍କୁ ଟିକେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହେବ, ମାନେ ଭଲ ଲାଗିବନି, କେମିତି ଗୋଟେ ଫିଲ୍ ହେବ ଆପଣଙ୍କୁ। କିନ୍ତୁ ଆପଣ ଯେହେତୁ ଚୁଟି ପାଇଁ ଏତେ ସଂଘର୍ଷ କରୁଛନ୍ତି, ଏ କଷ୍ଟଟା ଟିକେ ସହିବାକୁ ପଡ଼ିବ। ଆଉ ଗୋଟେ କଥା, ସ୍ମେଲ୍ ବି ହେଇପାରେ। ଅବଭିୟସଲି ସେଇଟା ଆମର ପିଆଜ ତ ଗନ୍ଧେଇବ, ଆପଣମାନଙ୍କୁ ଜାଣିଥିବେ। ତ ଏଇଟା ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆରେ, ବହୁତ ଜୋରସେ ଆଖି ପୁଡ଼ିଲାରେ, ରହିପାରୁନି ଆଉ। ଚୁଟି ଧୋଇକି ବର୍ତ୍ତମାନ ଆସିଲି। 2 ଘଣ୍ଟା ପାଖାପାଖି ରଖିଲି କି ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି। ବର୍ତ୍ତମାନ ଚୁଟି ଧୋଇଦେଲି। ସତ କଥା କହିବାକୁ ଗଲେ, ମୁଁ ତ ସବୁ ଯାହା ବି କହେ, ମୋର ଯାହା ଫିଲ୍ ହୁଏ, ମୁଁ ଯାହା ଦେଖେ ସେଇଆ କୁହେ। ବଟ୍ ଯେତେବେଳେ ମୁଁ ଚୁଟି ଧୋଇଲି, ମୋତେ ଲାଗିଲା କି ଚୁଟି ଅଧିକ ଝଡ଼ିଲା। ବୁଝିଲେ? ବାକି ଜାଣିନି, ଚୁଟି ଧୋଇଲା ବେଳେ ଅଧିକ ଚୁଟି ଟିକେ ଝଡ଼ିଲା। ମୁଁ ତାପରେ ଶୁଖିଲା ପରେ, ସବୁବେଳେ ମନେ ରଖିଥାନ୍ତୁ, ଚୁଟି ଧୋଇଲା ପରେ ସାଙ୍ଗେ ସାଙ୍ଗେ ମୁଣ୍ଡ କୁଣ୍ଡେଇବେ ନାହିଁ। ପୁରା ଶୁଖି ସାରିଲା ପରେ କୁଣ୍ଡେଇବେ। ମୋ ଚୁଟି ପୁରା ଶୁଖି ସାରିବ, କୁଣ୍ଡେଇବି, ତାପରେ ମୁଁ ସେୟାର କରିବି ଚୁଟି ରିଏଲ୍ରେ କ'ଣ ମାନେ ପିଆଜ ରସ କାମ ଦେଉଛି କି ନାହିଁ। ମୁଁ ତ ହେୟାର ୱାଶ୍ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ବର୍ତ୍ତମାନ ମୁଁ କ'ଣ କଲି ନା, ଶୁଖିଗଲା ପରେ, ମୁଁ ସବୁବେଳେ ଯେତେବେଳେ ମୁଣ୍ଡ ଶୁଖିଯାଏ, ଚୁଟି ପୁରା ଶୁଖିଯାଏ, ତାପରେ ଯାଇକି ମୁଁ କ'ଣ କରେ ନା ପାନିଆ ଲଗାଏ ବା ମୁଣ୍ଡକୁ କୁଣ୍ଡାଇ ଦିଏ। ମୁଁ ଯେତେବେଳେ ପିଆଜ ଆଉ ତେଲ ମିକ୍ସ କରିକି ଚୁଟିରେ ଲଗେଇଲି, ମୋତେ ଲାଗିଲା, ମୁଁ ଯେତେବେଳେ ହେୟାର ୱାଶ୍ କଲି, ବହୁତ ସାରା, ବହୁତ ସାରା, ଆପଣମାନେ ବିଲିଭ୍ କରିବେନି, ମୁଁ ସେତେବେଳେ ଦେଖେଇ ପାଇଲିନି ଆପଣମାନଙ୍କୁ, ଆଉ ବହୁତ ଚୁଟି ଝଡ଼ିଲା। ଆଉ ମୁଣ୍ଡ କୁଣ୍ଡେଇଲା ବେଳେ ବି, ବର୍ତ୍ତମାନ ମୁଁ ମୁଣ୍ଡ କୁଣ୍ଡେଇକି ଆସିଲି, ଆଉ ମୋତେ ଲାଗୁଛି ଚୁଟି ଝଡ଼ିଲା, ଏଇଟା କାମ ମେ ବି ଦେବନି ମୋତେ। ବଟ୍ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ଆଣିବି। ଏବେ କିଛି ଦିନ ମୁଁ ଦେଖିବି ମୋର ଚୁଟି କେମିତି କ'ଣ ହେୟାର ଫଲ୍ ହେଉଛି କି ନାହିଁ, କ'ଣ ହେଉଛି କ'ଣ ନାହିଁ। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଆଣିବି, ଆପଣ ସେଟା ବି ନିଶ୍ଚିତ ଦେଖିବେ। କାହିଁକି ନା ମୋର ଏବେ ପର୍ଯ୍ୟନ୍ତ ଯାହା ଫିଲ୍ ହେଲା ମୋତେ, ମୁଁ ସେଇଟା ଆପଣମାନଙ୍କୁ ସେୟାର କଲି। ଆଉ ଆଗକୁ କ'ଣ ହେବ, ଆଉ ଗୋଟେ ବ୍ଲଗ୍ରେ ମୁଁ ଆଣିବି। ମୁଁ ଏବେ ସୁଦ୍ଧା ବି ଆପଣମାନଙ୍କୁ କହିପାରିବିନି କି ମୋର ଏଇ ଯେଉଁ ପିଆଜ ଆଉ ତେଲ କାମ କଲା କି ନାହିଁ ହେଲା, ବା ଚୁଟି ଝଡ଼ିବା ବନ୍ଦ ହେଲା କି ନାହିଁ, ବା ହେୟାର ରିଗ୍ରୋଥ୍ ହେଲା କି ନାହିଁ। ଏତେ ଶୀଘ୍ର ତ ରିଗ୍ରୋଥ୍ ହେବନି, ଫିର୍ ବି ଫିଲ୍ ହେଇଯିବ। ଯେତେବେଳେ ହେୟାର ଫଲ୍ଟା ଷ୍ଟପ୍ ହେବ ନା, କେଉଁଠି ନା କେଉଁଠି ମୋତେ ଫିଲ୍ ହେଇଯିବ, ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ବ୍ଲଗ୍ ଆଣିବି। ଆଉ ଏପର୍ଯ୍ୟନ୍ତ ମୁଁ କିଛି କନକ୍ଲୁଜନରେ ପହଞ୍ଚି ନାହିଁ, ବଟ୍ ଯାହା ଯାହା ହେଲା ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଗୋଟେ ୟାର ନେକ୍ସଟ ବ୍ଲଗ୍ ଆଣିବି, ଆପଣମାନେ ସେଟା ବି ଦେଖିବେ। ବାସ୍, ଏଇଟା ହିଁ ଥିଲା, because ମୁଁ ଯେତେବେଳେ ଯାହା ବି କରେ ଆପଣମାନଙ୍କୁ ସେୟାର କରେ ଆଉ ପୁରା ରିଏଲ୍ କଥାଟାକୁ ସାମ୍ନାକୁ ଆଣେ। ବହୁତ ଜଣ ଅଛନ୍ତି, ମିଛ କଥା କହୁଛନ୍ତି, ତାଙ୍କର ହେୟାର ଫଲ୍ ହେଉନି ବୋଲି ସେମାନେ ଯାହା ଲଗେଇ ଦେଉଛନ୍ତି, ତାଙ୍କର ହେୟାର ଫଲ୍ ଏମିତି ବି ହେଉନି। ବଟ୍ ମୋର ହେୟାର ଫଲ୍ ହେଉଛି। ମୁଁ ଯେମିତି କହିଥିଲି, ମୁଁ ଆମଲା ଲଗେଇଲା ପରେ ହେୟାର ଫଲ୍ ହେବା ପୁରା କମିଯାଇଥିଲା। ପୁଣି ମଝିରେ କାହିଁକି ଝଡ଼ିଲା ବି ତାକୁ ପଚାରିଥିଲି। ଯେହେତୁ ଗାଁକୁ ଯାଇଥିଲି, ଉକୁଣି ହେଇଯାଇଥିଲା, ତ ମୁଁ ଯେତେବେଳେ ଆଉ ଗୋଟେ କିଛି ଉକୁଣି ପାଇଁ ଗୋଟେ ଲଗେଇଦେଲି, ଯେଉଁଥିପାଇଁ କି ପୁଣି ଯେତେବେଳେ ଆମଲା ଲଗେଇଲି ସେଟା କିନ୍ତୁ ଝଡ଼ିଲା। କିନ୍ତୁ ଯେଉଁ ଆଜି ଯେମିତି ମୁଁ ଅନିଅନ୍ ଲଗେଇଲି ଯେମିତି ଝଡ଼ିଲା, ସେତେ ଝଡ଼ିଲା ନାହିଁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଆଉ ଜାଣିଥିବେ କେଉଁ କେଉଁମାନେ ଆପଣମାନେ ହେୟାରରେ ଅନିଅନ୍ ଏମିତି ଆପ୍ଲାଏ କରିଛନ୍ତି, କେମିତି କ'ଣ କରିଛନ୍ତି, ଆପଣଙ୍କର କାମ ଦେଇଛି କି ନାହିଁ, ମୋତେ ସମସ୍ତେ କମେଣ୍ଟ କରିବେ। ଆଉ ଅପେକ୍ଷା କରିଥାନ୍ତୁ, ୟାର ଆଉ ଗୋଟେ ବ୍ଲଗ୍ ଆଣିବି, ପୁରା କନକ୍ଲୁଜନ୍, ପୁରା ମାନେ ଲାଷ୍ଟ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆପ୍ଲାଏ କରିବେ କି ନାହିଁ, ମୋର କ'ଣ ହେଲା କି କ'ଣ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ଯାହା ହେଲା ମୁଁ ସେୟାର କଲି। ଆଉ ସମସ୍ତେ ଭିଡ଼ିଓଟାକୁ ସେୟାର କରିବେ, because ସମସ୍ତେ ଜାଣିପାରିବେ ଏମିତି ଅନିଅନ୍ ଲଗେଇଲେ କ'ଣ ହେବ କ'ଣ ନାହିଁ। ଆଉ ସମସ୍ତେ କମେଣ୍ଟ କରିବେ, ଲାଇକ୍ ବି କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। Bell icon must, because bell icon click ନ କଲେ ନୋଟିଫିକେସନ୍ ଆସିବ ନାହିଁ। ରହିଲି, ଜୟ ଜଗନ୍ନାଥ, thank you.